ଦୁଷ୍ଟା ଭାର୍ୟା ଶଠଂ ମିତ୍ରଂ ଭୃତ୍ୟଶ୍ଚ ତରଦାୟକ ସମର୍ପେ ଗୃହେ ବାସୁ ମୃତ୍ୟୁରେବ ନ ସଂଶୟ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଏହି ଚାରିଜଣ ଯେକୌଣସି ବ୍ୟକ୍ତି ପାଇଁ ଜୀବନ୍ତ କାଳରେ ମୃତ୍ୟୁ ସମାନ ମନେ ହୋଇଥାଏ। ଦୁଶ୍ଚରିତ୍ର ପତ୍ନୀ, ଦୁଷ୍ଟ ମିତ୍ର, ଜବାବ ଦେଉଥିବା ବା ମୁଖରା ଚାକର ଏ ସମସ୍ତଙ୍କୁ ତ୍ୟାଗ କରିଦେବା ଉଚିତ। ଘରେ ରହୁଥିବା ସାପକୁ ଯେପରି ହେଉ ମାରିଦେବା ଦରକାର। ଏପରି ନ କଲେ ବ୍ୟକ୍ତିର ଜୀବନ ଉପରେ ସଦାସର୍ବଦା ବିପଦ ମାଡ଼ି ଆସିଥାଏ। କାରଣ ଯେକୌଣସି ସଦ୍ଗୃହସ୍ଥଙ୍କ ପାଇଁ ତାଙ୍କର ପତ୍ନୀ ଦୁଷ୍ଟ ହେବା ଏକ ମୃତ୍ୟୁ ସମାନ ମନେ ହୋଇଥାଏ। ସେହି ଲୋକ ଆତ୍ମହତ୍ୟା କରିବା ପାଇଁ ଅନନ୍ୟ ଉପାୟ ହୋଇ ଉଠେ। ଏହି ସ୍ତ୍ରୀ ସବୁବେଳେ ସେହି ଲୋକଟି ପାଇଁ ଦୁଃଖର କାରଣ ହୋଇ ରହିଥାଏ। ଏହି ପ୍ରକାର ନୀଚ ବ୍ୟକ୍ତି ଧୂର୍ତ୍ତ ହୋଇ ବି ମଧ୍ୟ ମିତ୍ର ରୂପରେ ଯଦି କୌଣସି ବ୍ୟକ୍ତିଙ୍କ ପାଖକୁ ଆସି ବସନ୍ତି, ତେବେ ସେ ନିଶ୍ଚିତ ଭାବରେ ସେହି ବ୍ୟକ୍ତିଙ୍କ ପାଇଁ ଅହିତକର ବୋଲି ସାବ୍ୟସ୍ତ ହୋଇଥାନ୍ତି। ସେବକ ବା ଚାକର ମଧ୍ୟ ଘରର ଗୁପ୍ତ ଭେଦକୁ ଜାଣିଥାନ୍ତି। ସେ ଯଦି ନିଜ ମାଲିକଙ୍କ ଆଜ୍ଞାକୁ ପାଳନ ନ କରୁଥାଏ, ତେବେ ସେ ବିପଦର କାରଣ ହୋଇଉଠେ। ତାହାକୁ ମଧ୍ୟ ସାବଧାନତାର ସହିତ ନଜର ଦେବାକୁ ପଡ଼ିଥାଏ। ତେଣୁ ଦୁଷ୍ଟା ସ୍ତ୍ରୀ, ଛଳନାପ୍ରିୟ ବନ୍ଧୁ ଓ ମୁଖରା ଚାକର କେତେବେଳେ ବି ହେଲେ ଧୋକା ଦେଇଦେବାର ସମ୍ଭାବନା ରହିଥାଏ। ଏଣୁକରି ଏହି ସ୍ଥଳରେ ପତ୍ନୀର ଆଜ୍ଞାକାରିଣୀ ବା ପତିବ୍ରତା ହେବା, ମିତ୍ରର ବୁଦ୍ଧିମାନତା ଓ ବିଶ୍ୱସନୀୟ ହେବା ଏବଂ ଚାକରର ମାଲିକଙ୍କ ପ୍ରତି ଶ୍ରଦ୍ଧାବାନ ହେବା ଏକାନ୍ତ ଆବଶ୍ୟକ। ଏହାର ବିପରୀତ କ୍ରିୟା ହେଲେ କେବଳ କଷ୍ଟ ହିଁ କଷ୍ଟ ମିଳିଥାଏ। ଏହିଥିରୁ ବ୍ୟକ୍ତିଙ୍କୁ ଦୂରେଇ ରହିବା ଦରକାର। ନହେଲେ ଏପରି ବ୍ୟକ୍ତି କେତେବେଳେ ବି ହେଲେ ମୃତ୍ୟୁ ଦ୍ୱାରା ଆକ୍ରାନ୍ତ ହୋଇ ଉଠିବେ।